ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ନେଇ ଆସିଛି, ଯାହାର ପ୍ରୟୋଗରେ ଆପଣଙ୍କର ସବୁ କାମନା ପୂରଣ ହୋଇଯିବ। କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ, କିମ୍ବା ଯଦି ଆପଣଙ୍କର ପ୍ରେମିକ ବା ପ୍ରେମିକା ଆପଣଙ୍କୁ ଭୁଲି ଯାଇଛନ୍ତି ଆଉ ଆପଣ ତାଙ୍କୁ ପୁଣି ଥରେ ଫେରି ପାଇବାକୁ ଚାହୁଁଛନ୍ତି, ତେବେ ଏହି ମନ୍ତ୍ରର ପ୍ରୟୋଗରେ ଆପଣ ପୁଣି ଥରେ ତାକୁ ଫେରି ପାଇପାରିବେ। ସେ ଝିଅ ହେଉ କିମ୍ବା ପୁଅ, ଯାହା ଉପରେ ଆପଣ ଏହି ବଶୀକରଣ ବିଧି ପ୍ରୟୋଗ କରିବେ, ସିଏ କେବଳ 7 ଦିନ ଭିତରେ ଆପଣଙ୍କର ବଶରେ ହୋଇଯିବ। ଦିନରାତି ଆପଣଙ୍କର କଥା ଭାବିବ, ଆପଣଙ୍କ ପ୍ରେମରେ ପାଗଳ ହୋଇଯିବ। ତେବେ ଏହି ବିଧିଟି ଜାଣିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା। ଏହି ବିଧିଟି କରିବା ପାଇଁ ଆପଣ ଗୋଟେ ସାଧା କାଗଜ, କଳା ମାର୍କର, 2ଟା ଲବଙ୍ଗ ଓ ଲାଲ ସିନ୍ଦୁର ଆଣିବେ। ତାପରେ କାଗଜ ଉପରେ ସେ ଝିଅର ନାମ ଆଉ ଆପଣଙ୍କର ନାମ ଲେଖିବେ। ମନେକର ସେ ଝିଅର ନାମ ସବିତା ଆଉ ଆପଣଙ୍କର ନାମ ରମେଶ, ତେବେ ଆପଣ ଏହିପରି ଲେଖିବେ: ସବିତା ତଳେ ସ୍ୱସ୍ତିକ ଚିହ୍ନ କରିବେ, ରମେଶ ଏହିପରି ଲେଖିବେ। ତାପରେ ଆପଣ ଏହି ମନ୍ତ୍ରକୁ ଲେଖିବେ: ଓମ୍ କାମ ଦେବାୟ ସବିତା ବଶ୍ୟମ କୁରୁ ସ୍ୱାହା। ଏଠାରେ ସବିତା ଜାଗାରେ ଆପଣ ଭଲ ପାଉଥିବା ଝିଅର ନାମ ଲେଖିବେ। ତାପରେ ଆପଣ ସେ ମନ୍ତ୍ରରେ ସିନ୍ଦୁର ଲଗାଇଦେବେ ଓ ଲବଙ୍ଗ ରଖିଦେବେ ଆଉ ଏହି ମନ୍ତ୍ରକୁ 11 ଥର ଜପ କରିବେ। ଏହାପରେ ସେ କାଗଜକୁ ମୋଡ଼ି ନିଜ ପକେଟ ବା ପର୍ସରେ ରଖିଦେବେ। ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ରବିବାର ଓ ମଙ୍ଗଳବାର ଦିନ ରାତି 8ଟାରୁ 11ଟା ମଧ୍ୟରେ କରିବେ। ଏହି ବିଧିଟି କରିବାର ମାତ୍ର 7 ଦିନ ଭିତରେ ସେ ଝିଅ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଆପଣଙ୍କ ପ୍ରେମରେ ପାଗଳ ହୋଇଯିବ। ଦିନରାତି ଆପଣଙ୍କ କଥା ଭାବିବ ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି କହିବ। ଧନ୍ୟବାଦ।